ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଆମମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ରାତିରେ ଶୋଇବା ପୂର୍ବରୁ ପାଣି ପିଇବା ଏକ ରୀତିମତ ଅଭ୍ୟାସ ଅଟେ। ଆଉ ବି ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ପାଣି ପିଇବାକୁ ଅନିଚ୍ଛା ପ୍ରକାଶ କରୁଥିଲେ ହେଁ ରାତିରେ ପାଣି ପିଇଲେ ଭଲ ବୋଲି କାହା କାହାର ଶୁଣା କଥାକୁ ବିଶ୍ୱାସ କରି ବାଧ୍ୟବାଧକତାରେ ହେଉ ପଛକେ ପାଣି ପିଇ ଶୋଇଯାଇଥାନ୍ତି। ମାତ୍ର ଏତେ ସବୁ ଭିତରେ ପ୍ରାୟତଃ ସବୁବେଳେ ଆମ ମନରେ ପ୍ରଶ୍ନ ଉଠେ ଯେ ବସ୍ତୁତଃ କେଉଁ କଥାଟିକୁ ମାନିବା ଆମ ପାଇଁ ଉଚିତ ହେବ? ରାତିରେ ଶୋଇବା ପୂର୍ବରୁ ପାଣି ପିଇବା ଉଚିତ ନା ଅନୁଚିତ? ପାଣି ପିଇ ଶୋଇଲେ ଶରୀର ପାଇଁ ଭଲ ନା ପାଣି ନ ପିଇ ଶୋଇଲେ ଭଲ? ହଁ ବନ୍ଧୁଗଣ, ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ, ରାତିରେ ଶୋଇବା ପୂର୍ବରୁ ପାଣି ପିଇ ଶୋଇବା ଭଲ ନା ପାଣି ନ ପିଇ ଶୋଇବା ଭଲ? ଯଦି ପାଣି ପିଇ ଶୋଇବା ଭଲ, ତେବେ ଶୋଇବା ପୂର୍ବରୁ କେତେ ପାଣି ପିଇ ଶୋଇବା ଭଲ? ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ହଁ ବନ୍ଧୁଗଣ, ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ତୁରନ୍ତ ପାଇବାକୁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ନା ବନ୍ଧୁଗଣ, ଜାଣିବା ରାତିରେ ଶୋଇବା ପୂର୍ବରୁ ପାଣି ପିଇ ଶୋଇବା ଉଚିତ ନା ପାଣି ନ ପିଇ ଶୋଇବା ଉଚିତ? ଯଦି ପାଣି ପିଇ ଶୋଇବା ଉଚିତ, ତେବେ କେତେ ପାଣି ପିଇ ଶୋଇବା ଉଚିତ? କାହିଁକି ନା ବନ୍ଧୁଗଣ, ଯଦି ଆପଣ ଏଥିରେ ଭୁଲ କରୁଥାନ୍ତି, ତେବେ ହୁଏତ ଏଥିପାଇଁ ଆପଣଙ୍କୁ ପସ୍ତେଇବାକୁ ବି ପଡ଼ିପାରେ। କିଏ ଜାଣେ, ହୁଏତ ଭୋଗି ପାରନ୍ତି ଆପଣ ନାନାଦି ଅସୁବିଧା। ହଁ ବନ୍ଧୁଗଣ, ଏକଥା ଅବଶ୍ୟ ଆପଣ ସମସ୍ତେ ଜାଣନ୍ତି ଯେ ନିୟମିତ ସଠିକ ପରିମାଣରେ ପାନୀୟ ଜଳ ଗ୍ରହଣ କରିବା ହେଉଛି ନିହାତି ପକ୍ଷେ ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଅଟେ। ଅନ୍ୟଥା ଆମ ଶରୀରରେ ଡିହାଇଡ୍ରେଟ୍ ହୋଇଯିବାର ଆଶଙ୍କା ସାଙ୍ଗକୁ ଅନ୍ୟାନ୍ୟ ସମସ୍ୟାମାନ ଉପୁଜିବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ ବିଜ୍ଞାନ କହେ ଯେ ଜଣେ ସୁସ୍ଥ ମଣିଷ ପକ୍ଷରେ ପ୍ରତିଦିନ ନିହାତି ପକ୍ଷେ 3ରୁ 4 ଲିଟର ଜଳ ସେବନ କରିବା ବା ପିଇବା ଉଚିତ। ମାତ୍ର ବନ୍ଧୁଗଣ, ଅନେକଙ୍କ ମନରେ ପ୍ରାୟତଃ ଏହି ପ୍ରଶ୍ନଟି ଆସିଥାଏ ଯେ ରାତିରେ ଶୋଇବା ପୂର୍ବରୁ ପାଣି ପିଇବା ଉଚିତ ନା ଅନୁଚିତ ଏବଂ ଯଦି ପାଣି ପିଇବା ଉଚିତ, ତେବେ କେତେ ପାଣି ପିଇବା ଉଚିତ ଅଟେ? ହଁ ବନ୍ଧୁଗଣ, ବସ୍ତୁତଃ ଏକଥା ସମସ୍ତେ ଜାଣନ୍ତି ଯେ ଜଳ ହିଁ ଆମର ଜୀବନ। କାରଣ ଆମ ଶରୀରରେ ଅଧିକାଂଶ ଅଂଶ ଜଳରେ ହିଁ ପରିପୂର୍ଣ୍ଣ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ମାନବ ଶରୀରର ଅଧିକାଂଶ ଅଂଶ ଜଳ ଦ୍ୱାରା ହିଁ ଜିଇଁ ରହିଛି ଏବଂ ଶରୀରର କାର୍ଯ୍ୟନିର୍ବାହରେ ମଧ୍ୟ ଜଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବରେ ଗ୍ରହଣ କରୁଛି। କିନ୍ତୁ ଏହାକୁ ଗ୍ରହଣ କରିବାରେ ମଧ୍ୟ କିଛି ନିର୍ଦ୍ଧାରିତ ନିୟମ ରହିଛି। ଅନ୍ୟଥା ଆମର ଜୀବନ ପ୍ରକ୍ରିୟାରେ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଅବଶ୍ୟ କୁହାଯାଇପାରେ ଯେ ରାତିରେ ପାଣି ପିଇବା ଭଲ, କିନ୍ତୁ ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ଶୋଇବା ପୂର୍ବରୁ ଅଧିକ ମାତ୍ରାରେ ପାଣି ନ ପିଇବାକୁ ହିଁ ପରାମର୍ଶ ଦେଇଥାନ୍ତି। ହଁ ବନ୍ଧୁଗଣ, ସଂଗୃହୀତ ଖବର ଅନୁଯାୟୀ ପୁଷ୍ଟିକର ବିଶେଷଜ୍ଞ ନିଖିଲ ଭଟ୍ଟଙ୍କ ପରାମର୍ଶ ହେଉଛି ଯେ ରାତିରେ ଶୋଇବା ପୂର୍ବରୁ ଅଧିକ ମାତ୍ରାରେ ପାଣି ପିଇବା ଆଦୌ ଉଚିତ ନୁହେଁ। କାରଣ ରାତିରେ ଶୋଇବା ପୂର୍ବରୁ ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ଆମ ଶରୀରରେ କ୍ଷତି ସାଧନ ହୋଇପାରେ। ହଁ ବନ୍ଧୁଗଣ, ପୁଷ୍ଟିକର ବିଶେଷଜ୍ଞଙ୍କ ମତରେ ରାତିରେ ଶୋଇବା ପୂର୍ବରୁ ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ଆମକୁ ବାରମ୍ବାର ପରିସ୍ରା ଲାଗିବା ସ୍ୱାଭାବିକ କଥା ଏବଂ ସେଥିପାଇଁ ବାରମ୍ବାର ଉଠିବା ଦ୍ୱାରା ଆମର ଶାନ୍ତି ନିଦ୍ରା ମଧ୍ୟ ଭାଙ୍ଗି ଯାଇଥାଏ। ଆମର ସୁସ୍ଥ ଜୀବନ ପାଇଁ ଶାନ୍ତି ନିଦ୍ରା ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ମାତ୍ର ଏହି ପ୍ରକ୍ରିୟା ଦ୍ୱାରା ସାମଗ୍ରିକ ଭାବେ ଆମର ଉପଯୁକ୍ତ ପରିମାଣରେ ନିଦ୍ରା ହୋଇନଥାଏ, ଯାହାଦ୍ୱାରା କି ଆମ ଶରୀର ଅନେକ ରୋଗକୁ ଆପେ ଆପେ ନିମନ୍ତ୍ରଣ କରିଥାଏ। ତେଣୁ କୁହାଯାଇଛି ଯେ ଆମ ଶରୀର ପାଇଁ ଜଳର ଆବଶ୍ୟକତା ଯେତିକି ଆବଶ୍ୟକ, ଠିକ୍ ସେହିପରି ସୁସ୍ଥ ଜୀବନ ପାଇଁ ଶାନ୍ତି ନିଦ୍ରାର ଆବଶ୍ୟକତା ମଧ୍ୟ ସେତିକି ଆବଶ୍ୟକ ଅଟେ। ମାତ୍ର ଶୋଇବା ପୂର୍ବରୁ ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ପେଟରେ ଜଳର ପରିମାଣ ବଢ଼ିଯାଇଥିବାରୁ ପେଟ ଖୁବ୍ ଭାରି ଭାରି ବା ଓଜନିଆ ଲାଗିଥାଏ ଏବଂ ଯେଉଁଥିପାଇଁ କି ଆମକୁ ଶାନ୍ତିରେ ଶୋଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଆମର ନିଦ୍ରାଭଙ୍ଗ ମଧ୍ୟ ହୋଇଥାଏ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହି ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ କହିଥାନ୍ତି ଯେ ଦିନ ହେଉ ବା ରାତି, ଅତି ଅଧିକ ମାତ୍ରାରେ ପାଣି ପିଇବା ଆମ କିଡନୀ ପାଇଁ ମଧ୍ୟ ଆଦୌ ଭଲ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବାସ୍ତବରେ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ଆମ କିଡନୀ ଉପରେ ଅଧିକ ଚାପ ପଡ଼ିଥାଏ ଏବଂ ତାହାଦ୍ୱାରା ତାକୁ ଓ ଶରୀରର ଅନ୍ୟାନ୍ୟ ଅଂଶକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ବନ୍ଧୁଗଣ, ଏ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।